ଏତେ ବଡ଼ ଲାଇନ୍ ଲାଗିଛି ଏଠି, ବା କେତେ ଲୋକ ଠିଆ ହେଇଛନ୍ତି, କ'ଣ ସବୁ ଦେଉଛନ୍ତି ଫ୍ରିରେ ଗୋଟେ ଗୋଟେ ସାମ୍ପୁଲ, ବା ଲାଇନ୍ଟି ସେଠି ବଢ଼ି ବଢ଼ି ଯାଇଛି, ସେଠି ବି ଲାଇନ୍ଟା କରିଛନ୍ତି, ସବୁ ଷ୍ଟଲ୍ରେ ଲୋକ ଯାଇକିରି ଫ୍ରିରେ ଗୋଟେ ଗୋଟେ ଜିନିଷ ନେଉଛନ୍ତି, ବଢ଼ିଆ ହେଇଛି କିନ୍ତୁ ପୁରା ମେଳା ଭଳିଆ ଲାଗୁନି, ଗଡ଼ି ପଡ଼ିବରେ ପାହାଡ଼ରୁ ତଳୁ ଗଳି ପଡ଼ିବ। ତ ଛୁଏ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଗଣେଶ ପୂଜା ଦେଖିବାକୁ ଯାଉଛନ୍ତି, ଗଣେଶ ପୂଜା ଫେଷ୍ଟିଭାଲ ହେଉଛି ଏଠି ଆମର ଗୋଟେ ୱିକ୍ ଯାଏଁ ହେଉଛି, ସବୁ ଯାଉଛୁ ଏବେ ଦେଖିବା ପାଇଁ, ସବୁ ବସିଲେ ଚିଲର ପାର୍ଟି ସବୁ ବସିଲେ ପଛପଟେ, ଚିଲର ପାର୍ଟି ପଛରେ ବସିଲେ, ଏଠି ଭାଇ ଆଗରେ ବସିବେ, ଚାଲିବୁ ଆମେ, ଚାଲନ୍ତୁ ଆମ ସାଙ୍ଗରେ ଦେଖିବେ ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖିବେ, କେତେ ନର୍ଥ ଆମେରିକାର ସବୁଠୁ ବଡ଼ ଗଣେଶ ମୂର୍ତ୍ତି। ତ ଆମେ ତା ଭିତରକୁ ଏବେ ଯାଉଛୁ, କେତେ ଲୋକ ଅଛନ୍ତି ଦେଖିଲେ ଆପଣ ବିଶ୍ୱାସ କରିବେନି, ସମସ୍ତେ ଇଣ୍ଡିଆନ ଲୋକ ଭର୍ତ୍ତି ଅଛନ୍ତି, ବା ମେଳା ହେଉଛି ଆଉ। ମଜା ଲାଗୁନି ଏତେ ଲୋକଙ୍କୁ, ଦେଶୀ ଲୋକଙ୍କୁ ଦେଖିକିରି, ଆମ ଦେଶୀ ଲୋକ ଚାରିଆଡ଼େ ଭର୍ତ୍ତି ଅଛନ୍ତି, ଷ୍ଟଲ୍ ଫଲ୍ ପଡ଼ିଛି। ୟୁ କେଉଁଠି ଆସିଛୁ ଇଣ୍ଡିଆ ଭିତରେ ଲାଗୁଛି, ଇଣ୍ଡିଆ ଭିତରେ ପଶିଯାଇଛୁ ନା? ହଁ ବଡ଼ ହେଇଛି ଦେଖୁଛନ୍ତି, ଲକ୍ଷ୍ମୀର ବ୍ୟାଗ୍ ଦେଉଛି, ଗୋଟେ କୁପନ୍ ଦେଉଛି, ତା ପାଇଁ କେତେ ବଡ଼ ଲାଇନ୍ ଲଗେଇଛନ୍ତି, ମୋଦି ଚାଉଳର ଗୋଟେ ଗୋଟେ ସାମ୍ପଲ୍ ଦେଉଛନ୍ତି, କେତେ ଲୋକ ସବୁ ବସିଛନ୍ତି, ଶୋଟା ଏବେ ଷ୍ଟାର୍ଟ ହବ। Thank you so much and Sandeep was my student also. Challenge, they can't walk, they can't move,
Come to us, we will teach you dance for life. We will not charge you a penny. Center stage before Kiran B. बहुत समय से पटे डांस देखले इपटे गणपति बाबा गोटे दर्शन करदे बाबा को दर्शन कले आते भिड़ हो देखी लाइन लगे बाबा दर्शन करने समस्त लाइन लोक देखिकी आपने आश्चर्य जाते के लोक गोटे आम ओडा जेटी की स्टेट से लोक मत लगुच चार लोक पूजा अर्चना करटो उठो नौ गणेश अच्छा दर्शन कर मजा लगुच ए सुंदरी तीन जन आगे आमर एटी न्यूजर्सी जत्राटा केमती लगुच गणेश पूजा उत्सव गणेश पूजा जत्रा गोटे विक पर्यंत चली आम मैंने समस्त एंजय करी मिसिक छुआ मैंने सब एंजय करोप आपण मानक वीडियो बहुत भल लगे जो मैंने देखुं प्लीज सब्सक्राइब कर दिंतु आ लाइक भी करूँ आ सेयार करूँ आपत सांगसाथी अच्छा समस्ते जापर निज रिलेटिव मानक मोर जो जो वीडियो पकोचे आम ओडा सोसाइटी।